ପ୍ରଣାମ, ଜୟ ଜଗନ୍ନାଥ। ଭୀଷଣ ଗରମ ହେଉଛି ନା? ହଁ, ବହୁତ ଜୋର ଗରମ ହେଉଛି। ବୈଶାଖ ମାସ ଖରାବେଳ ସମୟ ବର୍ତ୍ତମାନ 2:30। ଯେଉଁ କୁହନ୍ତିନି ଉଦୁଉଦିଆ ଖରାବେଳ ନା, ବର୍ଷା ହେଉଛି ନା ଥଣ୍ଡା ଲାଗୁଛି, ଗୁଳୁଗୁଳି ଭୀଷଣ ହେଉଛି। ଏ ଫ୍ୟାନ୍ ପବନ ବି ଭଲ ଲାଗୁନି, ବିଲକୁଲ ଥଣ୍ଡା ଲାଗୁନି। ଇଚ୍ଛା ତ ହେଉଛି ଚୁଟି ଫୁଟି କାଟିକି ଫୋପାଡ଼ି ଦିଅନ୍ତି ଲୋ ବୋଉ ଲୋ, କି ଗରମ ଲୋ ବୋଉ। ହେଲେ ମୁଁ ଆ ପାଇଁ ଗୋଟେ ସୁପର ଉପାୟ ଖୋଜି ବାହାର କରିଛି। ଜାଣିଛନ୍ତି ସେଇଟା କ'ଣ? ଏଇ ଦେଖନ୍ତୁ, ଝରକା ସେପଟର ସୁଲୁସୁଲିଆ ପବନର ମୁଁ ମଜା ନେଉଛି। ସୁଲୁସୁଲିଆ ପବନକୁ ମୁଁ ଉପଭୋଗ କରୁଛି। ଅବଶ୍ୟ ପବନ ହାଲକା ହାଲକା ଧୀରେ ଧୀରେ ବହୁଛି। ଦେଖୁନାହାନ୍ତି, ମୋ ଚୁଟି ଟିକେ କେମିତି ଉଡ଼ୁଛି, ଫୁରଫୁର ହେଇକି ଉଡ଼ୁଛି। ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ପବନଟା। ଛୋଟବେଳେ ଆମମାନଙ୍କ ଜେଜେ ଜେଜେମା, ଆମମାନଙ୍କ ବାପା ମା ସବୁ କୁହନ୍ତିନି ଯେ ଫ୍ୟାନ୍ ପବନ, କୁଲର୍ ପବନ ଖାଇଲେ କ'ଣ ସବୁବେଳେ ଭଲ? ଦେହ ପା ଖରାପ ହେବ, ସକାଳୁ ଉଠିଲେ ସବୁ ମୁହଁ ଫୁହଁ ଫୁଲି ଯାଇଥାଏ, ଅଳସ ଲାଗେ। ବେଳେବେଳେ ବି ନ୍ୟାଚୁରାଲ୍ ଜିନିଷ ବ୍ୟବହାର କରିବା ଦରକାର, ନ୍ୟାଚୁରାଲ୍ ଜିନିଷ ଖାଇବା କଥା। ଯେମିତିକି ଏ ଶୁଦ୍ଧ ପବନ, ସୁଲସୁଲିଆ ପବନର ମଜା ନେବା ଦରକାର। ଏ ସୁଲସୁଲିଆ ପବନ ଆମ ଦେହକୁ ସୁସ୍ଥ ରଖିଥାଏ, ଆମ ଲଙ୍ଗସକୁ ମଧ୍ୟ ସୁସ୍ଥ ରଖିଥାଏ। ତେଣୁକରି ଆପଣମାନେ ମୋ ପରି ଝରକା ଖୋଲି ସୁଲସୁଲିଆ ପବନର ମଜା ନିଅନ୍ତୁ ଏବଂ ମନ ପ୍ରାଣ ଆତ୍ମାକୁ ଶାନ୍ତି କରନ୍ତୁ, ଶୀତଳ କରାନ୍ତୁ। ବସି ବସି ଏ ପାଗିଳିଟା ଏଇ ଛୋଟ ଭିଡ଼ିଓଟେ କ'ଣ ଗୋଟେ କରିଦେଲା, ଅନାବନା ଭିଡ଼ିଓଟେ କରିଦେଲା। ଆପଣଙ୍କୁ କେମିତି ଲାଗିଲା ଟିକେ ଜଣେଇବେ ନା? ଜଣେଇବେ ତ? ହଁ, ଟିକେ ଜଣେଇବେ କେମିତି ଲାଗିଲା ମୋ ଭିଡ଼ିଓଟି। ରହିଲି, ପ୍ରଣାମ, ଜୟ ଜଗନ୍ନାଥ।